ବୋଉ କଣ କଣ ଖାଇମି? ଭୋକ ଲାଗିଲାଣି ଦଉନୁ। କିସ କରିକି ଖାଇଦେବୁ ଯା ମୁଁ ଏଇখানে ସିଲେଇ ବସି କରିପାରିବିନି। ମାନେ କଣ ମୁଁ ସବୁବେଳେ କରିକି କରିବି ଖାଇପାରିବିନି? ସବୁବେଳେ କରିକି ଦେଉଥିବେ ଆଉ ତୁ ନିଜେ କରିକି ଖାଇପାରିବୁନି। କାଇଁ ମୁଁ କରିପାରିବିନି? ମୁଁ କଣ ହୁଁ ଶିଖିନି? କରିବୁ ଯା। ହଉ ଆ ଟିକେ ମୋ ସାଙ୍ଗରେ ହେଲ୍ପ କରିବୁ ଖାଲି ଚୁଲିଟା ଲଗେଇଦବୁ ଆ। ହଁ ମୁଁ ସିଲେଇ କରିସାରେ ଯା ଷ୍ଟାର୍ଟ କରିବୁ ଯା। ହଉ ହଉ। ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ ମୁଁ ଇତିଶ୍ରୀ ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ଚାଲନ୍ତୁ ଆଜି ଆଳୁର କିଛି ନୂଆ ରେସିପି କରିବା। ବୋଉ ମୋ ସହିତ ଚ୍ୟାଲେଞ୍ଜ ଦେଇଥିଲା ଗାଁର ଝିଅ ଯେହେତୁ ମୁଁ ସବୁ କାମରେ ମୁଁ ସେଇଟା ଶିଖିଛି ଯେମିତିକି ନାହିଁ ଯେ ମୁଁ ଉପାସ ରହିଯିବି ସେଇଟା ଚାଲନ୍ତୁ ମୁଁ ରେସିପି କ'ଣ କରୁଛି। ଆଉ ଆପଣଙ୍କର ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଯେହେତୁ ଆମର ଗାଁ ଆମେ ବାଡ଼ିରୁ ଜିନିଷ ମୁଁ ଭୃଷିଙ୍ଗା ପତ୍ର ଯାଇକି ନେଇ ଆସିଥିଲି କରିବା ପାଇଁ ଆଳୁ ଗ୍ରେଟ୍ କରିକି ଫାଷ୍ଟ ତାକୁ ଭଲସେ ଧୋଇ ଦେଇକି ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ବେସନ ଏସବୁ ଦେଇକି ମାନେ ସେ କରିଦେଇଥିଲି। କଲା ପରେ ଆଉ ଭୃଷିଙ୍ଗା ପତ୍ର ଆଣି ପକେଇକି ତାକୁ ସେପ୍ ଦେଇକି ବୋଉ ଚୁଲି ଲଗାଇ ଦେଇଥିଲା ଛାଣି ଦେଇଥିଲି। ଆଉ ରେଡ଼ି ହେଇଗଲା ଆମର ମାନେ ଆଳୁର କିଛି ନୂଆ ରେସିପି। ରହୁଛି ଜୟ ଜଗନ୍ନାଥ।